ଡଙ୍ଗାରେ ଏକେଲା ଦେଲି, ମୁଁ ତାଙ୍କୁ ଦେଖିଲି ବୁଡ଼ି ଯାଉଛି, ମୁଁ ଡଙ୍ଗା ନେଇକି ତାଙ୍କୁ ଉଦ୍ଧାର କରିଛି ବାବୁ। ମୁଁ ଦୁଇ ଜଣଙ୍କୁ ଉଦ୍ଧାର କଲି, ଆଉ ଜଣଙ୍କୁ ପଚାରି ଉଦ୍ଧାର କଲି, ତିନି ଜଣଙ୍କୁ ଉଦ୍ଧାର କଲି। ମୁଁ ଏତେ ଜଣଙ୍କୁ ଡାକୁଛି, ଏତେ ଲୋକ ଉଠିଛନ୍ତି, ଉଦ୍ଧାର କରିବ କେହି ଗଲେନି। ମୁଁ ଏକେଲା କଣ କରିବି ଆଜ୍ଞା, ସଂସାର କାନ୍ଦୁଥିବ ଆଜ୍ଞା। ମୁଁ ଆଜ୍ଞା ଏକେଲା ଯାଇଥିଲି ଆଜ୍ଞା ଡଙ୍ଗାରେ, ମୁଁ ତିନି ଜଣଙ୍କୁ ଉଦ୍ଧାର କଲି ଆଜ୍ଞା। ଆଜ୍ଞା ମୁଁ ଆଜ୍ଞା ସେ ଯୋଉ ବାହାର ଲୋକ ଆଜ୍ଞା, ଯୋଉ ମୁଁ ତ ଜାଣିନି, ସେ ଆମର ପେୟାର ବାଲାଙ୍କୁ ତିନି ଜଣଙ୍କୁ ଉଦ୍ଧାର କଲି ଆଜ୍ଞା। ଡଙ୍ଗା ଅବସ୍ଥା ଆଜ୍ଞା, ଯେତେ ଜୋର ପାଣି ସୁସ୍ଥ ହୋଇଥିଲା, ମୁଁ ଆଗେ ତିନି ଜଣଙ୍କୁ ଉଦ୍ଧାର କଲି ଆଜ୍ଞା।